ପଖାଳ ଆମ ସବୁ ଓଡ଼ିଆ ମାନଙ୍କର ପ୍ରିୟ ଖାଦ୍ୟ। ଆଉ ଆମ ଓଡ଼ିଆ ମାନଙ୍କର ମନ ପ୍ରାଣ ସହିତ ଯୋଡ଼ି ହୋଇଥାଏ ପଖାଳ। ଗୁଣ୍ଡେ ଖାଇ ଢୋକେ ତୋରାଣି ପିଇଦେଲେ ଯେମିତି ଆତ୍ମା ପୁରା ଶାନ୍ତି ହେଇଯାଏ। ପଖାଳ ସହିତ ବେଶୀ କିଛି ଆଇଟମ୍ ଦରକାର ପଡ଼େନି ମ, ଟିକେ ଆଳୁ ଭର୍ତ୍ତା କି ଟିକେ ବଡ଼ିଚୁରା ହେଇଗଲେ ହେଇଯାଏ। ବଟ୍ ମୁଁ ଆଜି ପଖାଳକୁ ଟିକେ ସ୍ପେଶାଲ କରିବା ପାଇଁ ପୁରା ପଖାଳ ପ୍ଲାଟର ବନଉଛି। ପଖାଳ ଖିଆ ହବ ବୋଲି ସକାଳେ ହଜବେଣ୍ଡ 2 ଟାଇପ୍ରେ ମାଛ ନେଇକି ଆସିଥିଲେ। ଆଉ ମୁଁ କ'ଣ ଛାଡ଼ୁଛି, ମୁଁ 2 ଟାଇପ୍ରେ ମାଛରେ ମୁଁ ବି ତାଙ୍କୁ 2 ଟାଇପ୍ରେ ଆଇଟମ୍ ବନେଇକି ଦେଲି। ଗୋଟେ ବନେଇଲି ସୋରିଷ ମସଲାରେ, ଆଉ ଗୋଟେ ବନେଇଲି ମାର୍କେଟରେ ଯେଉଁ ମିଳେ ଫିସ୍ ଫ୍ରାଏ ମସଲା। ଆଉ ତା ସହିତ ଏଇଠି ବନଉଛି ଛୁଇଁ ଆଳୁର ବେସର। ଆଉ ବାଇଗଣକୁ ଏମିତି ଛୋଟ ଛୋଟ କରି କାଟି ତାକୁ ଅଳ୍ପ ତେଲରେ ଏମିତି ଫ୍ରାଏ କରିନେଉଛି। ଶାଗ ଟିକେ ବନେଇବି ବୋଲି ଶାଗକୁ ତ ମୁଁ ଆଗୁଆ କ୍ଲିନ୍ କରିକି ରଖିଥିଲି। ଏବେ ସବୁ ଶାଗକୁ କୁଚ କୁଚ କରି କାଟି ତାକୁ ଟିକେ ଲୁଣ ଦେଇ ସିଝେଇବା ପାଇଁ ବସେଇଦେଲି। ଆଉ ଶାଗ ସିଝି ସାରିଲା ପରେ ତାକୁ ଅଳ୍ପ ଟିକେ ରସୁଣ ଛୁଙ୍କ ବି ଦେଇଦେଲି। ବଡ଼ି ସବୁକୁ ଅଳ୍ପ ତେଲରେ ଫ୍ରାଏ କରି ଆଣିଲି। ଆଉ ସେଇଥିରେ ଦେଲି ଅଳ୍ପ ଟିକେ ପିଆଜ, ଟିକେ ରସୁଣ ଆଉ ଟିକେ ଜିରା ଦେଇ ଭଲସେ ବଡ଼ିଚୁରା ବି ବନେଇ ନେଲି। ଆଉ 2ଟି ମାଛ ରଖିଥିଲି, ତାକୁ ଟିକେ ସୋରିଷ ମସଲା ଦେଇକି ବି ଫ୍ରାଏ କରିନେଲି। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ପ୍ଲିଜ୍ ସାଙ୍ଗମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ଆଉ ଏପଟେ ଆଳୁ ଯେଉଁ ସିଝେଇକି ରଖିଥିଲି ତାକୁ ଅଳ୍ପ ଟିକେ ଜିରା ଟିକେ ପିଆଜ ଦେଇ ଆଳୁ ଭର୍ତ୍ତା ବି ବନେଇ ଦେଲି। ପଖାଳ ଖାଇବ ବୋଲି କାଲି ରାତିରୁ ମୁଁ ଭାତ ବନେଇକି ପଖାଳ ବି ବନେଇ ନେଇଥିଲି। ଆଉ ପଖାଳରେ ଅଳ୍ପ ଟିକେ ଦହି ଦେଇ ଗୋଟେ ଛୁଙ୍କ ପଖାଳ ବି ରେଡ଼ି କରେଇ ନେଲି। ଆଉ ଫାଇନାଲି 2 ଘଣ୍ଟାର ପରିଶ୍ରମ ପରେ ମୋର ରେଡ଼ି ହେଇଗଲା ଗୋଟେ ପଖାଳ ପ୍ଲାଟର।